ଭାରତର ବିଭିନ୍ନ ଉଦ୍ୟୋଗ ପାଇଁ ଏବେ ସମସ୍ୟା ସୃଷ୍ଟି କରିଛି ଆଫଗାନ ପରିସ୍ଥିତି। ବନ୍ଦ ରହିଛି ଦ୍ୱିପାକ୍ଷିକ ଆମଦାନୀ ରପ୍ତାନୀ। ଆଫଗାନିସ୍ତାନ ସହ ଦ୍ୱିପାକ୍ଷିକ ବାର୍ଷିକ କାରବାରର ପରିମାଣ 10,000 କୋଟି ଟଙ୍କା। ଭାରତ ବାର୍ଷିକ 3,800 କୋଟିର ବିଭିନ୍ନ ସାମଗ୍ରୀ ଆମଦାନୀ କରିଥାଏ, ରପ୍ତାନୀ କରିଥାଏ 6,000 କୋଟି ଟଙ୍କାର ସାମଗ୍ରୀ। ପ୍ରତିବର୍ଷ ଭାରତରୁ 200 କୋଟି ଟଙ୍କାର ଔଷଧ କିଣିଥାଏ ଆଫଗାନିସ୍ତାନ। ଆତଙ୍କବାଦୀ ସଂଗଠନ ତାଲିବାନର ଆଫଗାନିସ୍ତାନ ଦଖଲ କେବଳ ସେହି ଦେଶର ନାଗରିକଙ୍କ ପାଇଁ ସମସ୍ୟା ଆଣିନି, ବରଂ ବଢ଼େଇଛି ଅନ୍ୟ ଦେଶଗୁଡ଼ିକର ବ୍ୟବସାୟିକ କ୍ଷତି। ଖାସ୍ କରି ନିର୍ଭରଯୋଗ୍ୟ ପଡ଼ୋଶୀ ଦେଶ ସହିତ ବାଣିଜ୍ୟିକ କାରବାର ସମ୍ପୂର୍ଣ୍ଣ ବନ୍ଦ ହୋଇଥିବା ବେଳେ ଆମଦାନୀ ରପ୍ତାନୀ ଉପରେ ମଧ୍ୟ ଲାଗିଛି ତାଲିବାନୀ ଅଙ୍କୁଶ। ପଡ଼ୋଶୀ ଭାବରେ ସବୁଠୁ ବେଶୀ ପ୍ରଭାବିତ ହୋଇଛି ଭାରତ। ଚାମ୍ବର ଅଫ୍ ଟ୍ରେଡ୍ ଆଣ୍ଡ ଇଣ୍ଡଷ୍ଟ୍ରି ବା ସିଟିଆଇ ରିପୋର୍ଟ ଅନୁସାରେ 2020-21 ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ପ୍ରାୟ 10,000 କୋଟି ଟଙ୍କାର ଦ୍ୱିପାକ୍ଷିକ ବ୍ୟବସାୟ କାରବାର ହୋଇଥିଲା। ଏହି ସମୟ ମଧ୍ୟରେ ଆଫଗାନିସ୍ତାନ ଭାରତରୁ 6,000 କୋଟି ଟଙ୍କାର ବିଭିନ୍ନ ସାମଗ୍ରୀ ଆମଦାନୀ କରିଥିବା ବେଳେ ଭାରତ ଆଫଗାନିସ୍ତାନରୁ 3,800 କୋଟି ଟଙ୍କାର ବିଭିନ୍ନ ସାମଗ୍ରୀ ଆମଦାନୀ କରିଛି। ଔଷଧ, ଚିକିତ୍ସା ଏବଂ ମେଡିକାଲ ସାମଗ୍ରୀ କ୍ଷେତ୍ରରେ ଭାରତ ବିଶ୍ୱର ସବୁଠୁ କମ୍ ବ୍ୟୟବହୁଳ ଦେଶ ଭାବରେ ପରିଚିତ। କମ୍ ମୂଲ୍ୟରେ ଉନ୍ନତମାନର ଔଷଧ ଏବଂ ଚିକିତ୍ସା ସୁବିଧା କେବଳ ଭାରତରେ ଉପଲବ୍ଧ ହେଉଥିବାରୁ ପ୍ରତିବର୍ଷ ଆଫଗାନିସ୍ତାନ ବିପୁଳ ଔଷଧ ଏବଂ ଅନେକ ପ୍ରକାରର ମେଡିକାଲ ଡିଭାଇସ୍ ଆମଦାନୀ କରିଥାଏ। ଏପରିକି ସେଠାରେ ରାଜନେତାମାନଙ୍କଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ପ୍ରତିବର୍ଷ ଭାରତକୁ ଉନ୍ନତ ଚିକିତ୍ସା ପାଇଁ ଆସିଥାନ୍ତି। ଏହାଦ୍ୱାରା ଭାରତର ମେଡିକାଲ ଟୁରିଜିମ୍କୁ ଫାଇଦା ମିଳିଥାଏ। ଔଷଧ, ଚିକିତ୍ସା ଏବଂ ମେଡିକାଲ ସାମଗ୍ରୀ କାରବାରରୁ ବାର୍ଷିକ 150 କୋଟିରୁ 200 କୋଟି ଟଙ୍କାର ବ୍ୟବସାୟ କରିଥାଏ ଭାରତ। ଏବେ ମହାମାରୀ ସମୟରେ ଏହା ଆହୁରି ବୃଦ୍ଧି ଘଟିବା ଦେଖାଯାଇଥିଲା ବୋଲି ପ୍ରକାଶ କରିଛି ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ମ୍ୟାନୁଫ୍ୟାକ୍ଚର ଅଫ୍ ମେଡିକାଲ ଡିଭାଇସେସ୍ ଫୋରମ୍। ମାତ୍ର ଏବେ ଆଫଗାନିସ୍ତାନରେ ତାଲିବାନର କବ୍ଜା ପରେ ଏବେ ସବୁ ଠପ୍ ହୋଇଯାଇଛି। ସେଠାକାର ବ୍ୟବସାୟୀମାନେ କୌଣସି ସାମଗ୍ରୀ ଭାରତରୁ ଆମଦାନୀ କରିବାକୁ ଭୟ କରୁଥିବା ବେଳେ ଭାରତୀୟ ବ୍ୟବସାୟୀ ଏବଂ ଉତ୍ପାଦକମାନେ ମଧ୍ୟ ଟଙ୍କା ବୁଡ଼ିଯିବା ଭୟରେ କୌଣସି ପଦକ୍ଷେପ ନେଉନାହାନ୍ତି। ସ୍ଥିତି ଉପରେ ନଜର ରଖାଯାଇଛି। ପରିସ୍ଥିତିରେ କୌଣସି ପ୍ରକାରର ସୁବିଧା ଆସିଲେ ଦୁବାଇ କିମ୍ବା ଅନ୍ୟ ଦେଶ ମାଧ୍ୟମ ଦେଇ ବ୍ୟବସାୟ ଆରମ୍ଭ କରିବା ନେଇ ଆଶାବାଦୀ ଅଛନ୍ତି ଭାରତୀୟ ବ୍ୟବସାୟୀ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।